ହ୍ୟାଲୋ, ଆଜି ଦେଖିବା କିପରି ଶହୀଦ ମାଧବ ସିଂ ଛାତ୍ରବୃତ୍ତି ଯୋଜନା ଆପ୍ଲାଏ କରିବା। First Odisha State Scholarship Portal, then click login, login, institute login. ଏଟା ଆଇଡି, ପାସୱାର୍ଡ଼, କ୍ୟାପଚା ଦେଇକି ସାଇନ୍ ଇନ୍। ଏଇଭଳିଆ ପୋର୍ଟାଲ ପଳେଇ ଆସିଲା। ଲେଫ୍ଟ ସାଇଡ଼୍ରେ ଦେଖିବା ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। କିଛି ନାହିଁ, ସିମ୍ପଲ୍ ଓକେ। ଏଠିକି ପଳେଇ ଆସିବା। ଗୋଟିଏ ପିଲାର ଏଠି ଆପ୍ଲାଏ ହେଇଯାଇଛି, ଆଉ ଗୋଟେ ପିଲାର ଡାଟା ସେଭ୍ ହେଇଛି ଅଲରେଡ଼ି ଆପ୍ଲାଏ କରିବାକୁ। ନୂଆ ପିଲା ପାଇଁ ଏଇଠି ଆମକୁ କରିବାକୁ ପଡ଼ିବ ଆଡ଼୍ କ୍ଲାସ୍ IX data. ଯେଉଁ ତଥ୍ୟ ଅଛି, ପିଲା ନାଁ, ବାପା ନାଁ, ମା ନାଁ, କାଟାଗୋରୀ ଅଛି, gender, religion, Aadhaar, mobile, date of birth, date of admission ଦେଇକି ସେଭ୍ କରିଦେବା। ସେଭ୍ ହେଇଗଲା ପରେ ସେ ଏଇଠିକି ପଳେଇ ଆସିଲା। ବର୍ତ୍ତମାନ ଏଇଠୁ ଆମେ ଯିବା ଆପ୍ଲାଇକୁ। ଡିପାର୍ଟମେଣ୍ଟ ଅଛି, ସ୍କିମ୍ ମଧ୍ୟ ସିଲେକ୍ଟ ହେଇଛି, ପିଲା ନାଁ ଅଛି। ପ୍ରଥମେ ଆମକୁ ପଡ଼ିବ ଆଧାର ଭ୍ୟାଲିଡେଟ୍ କରିବାକୁ ପଡ଼ିବ। ଭ୍ୟାଲିଡେଟ୍ ନହେଲେ ଆମେ ଆଗକୁ ଯାଇପାରିବା ନାହିଁ। ଭ୍ୟାଲିଡେଟ୍ ହେଇଗଲା, ଗ୍ରୀନ୍ ଠିକ୍। ଯଦି ନାଲିରେ ଠିକ୍ ଆସିଥାନ୍ତା, ହେଇନଥାନ୍ତା। ବର୍ତ୍ତମାନ ଠିକ୍ ଅଛି। ତା ଡାଟା ଫିଲ୍ଅପ୍ କରିଦେବା। ଆଡ୍ରେସ୍ ଫିଲ୍ଅପ୍ କରିଦେବା। ଏଠି ନେକ୍ସଟ ପିନକୋଡ଼ଟା ରହିଗଲା। ଫାର୍ଷ୍ଟ ଷ୍ଟେପ୍ ଷ୍ଟୁଡେଣ୍ଟ ଇନଫର୍ମେସନ୍ ହେଇଗଲା। ଇନକମ୍ ଡିଟେଲ୍ସ ଦେବାକୁ ପଡ଼ିବ, ଇନକମ୍ ସାର୍ଟିଫିକେଟ୍। ବର୍ତ୍ତମାନ ଡାଟା ଅପଲୋଡ଼ ହେଇ ଡାଟା ହେଇଯାଇଛି। ବର୍ତ୍ତମାନ ସାର୍ଟିଫିକେଟ୍ ଅପଲୋଡ଼ କରିବା। ଆଗରୁ ସେଭ୍ ହେଇଛି। ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ ହେଇଗଲା। ନେକ୍ସଟକୁ ପଳେଇବା। ଏଇଭଳିଆ ସ୍କ୍ରିନ୍ ପଳେଇ ଆସିବ। ଦ୍ୱିତୀୟ step over. Third step account details. Account details fill up କରିଦେବା। ଆକାଉଣ୍ଟ ଡିଟେଲ୍ସ ପରେ ଆଧାର ସେଭିଂକୁ ୟେସ୍ କରି ଆକାଉଣ୍ଟକୁ ଅପଲୋଡ଼ କରିଦେବା। ପୂର୍ବରୁ ସେଭ୍ ହେଇଛି, ଏଲିଜିବୁଲ୍, ଦେନ୍ ୟେସ୍। ବର୍ତ୍ତମାନ student has been provisionally recommended successful, then okay, confirm. ଏଭଳି ଆସିବ। ତଳକୁ, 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 select all, confirm, yes, application approve successful. ବର୍ତ୍ତମାନ ଆମର ଆପ୍ଲାଏ ହେଇଗଲା ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଧନ୍ୟବାଦ।